ଦେଖନ୍ତୁ କେମିତି ଭୁବନେଶ୍ୱରରୁ ବାଇକ୍‌ରେ ତେଲ କରାଯାଉଛି। ତିନିଟା ପିଲା ଆସିଲେ କେମିତି ଦେଖନ୍ତୁ ଅନାମୀ ହେଲେ କୋଉ ବଡ଼ ତେଲ ବାହାର କରିବେ। ଛୋଟ ଛୋଟ ପିଲା ଗୁଡ଼ାକ ପାଠ ନ ପଢ଼ିକି ଏଇ କାମ କରୁଛନ୍ତି ରାତି 2ଟା ବେଳେ। ଏ ପିଲାଙ୍କୁ ସବୁ କ'ଣ କହିବ? ଦେଖନ୍ତୁ କେତେ କାଇଦାରେ ସେମାନେ ବୁଦ୍ଧି ଖର୍ଚ୍ଚ କରି ଟିକେ ପିଲା ମାନେ କେତେ ସାହସ ଦେଖ ଗାଡ଼ିରେ ବସି ତେଲ କାଢୁଛନ୍ତି।